ଡେରିରେ ଆସିବ ମୌସୁମୀ। ଆଇଏମ୍ଡିର ସୂଚନା, ଜୁନ୍ ଚାରିରେ ଛୁଇଁପାରେ କେରଳ। ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ର ଆକଳନ, ଜୁନ୍ ସାତ ବାଟରେ ବାଧା ଦେଇପାରେ ବାତ୍ୟା ଫେବିଏନ। ଏପଟେ ଆସନ୍ତାକାଲି ଯାଏ ରାଜ୍ୟରେ ଗ୍ରୀଷ୍ମ ପ୍ରବାହରୁ ନାହିଁ ତ୍ରାହି, ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ତାତି। ଆଜି ହୋଇପାରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଘୋଷଣା, ରାହୁଲ ଏବଂ ସୋନିଆଙ୍କ ସହିତ ପରାମର୍ଶ ପରେ ନିଷ୍ପତ୍ତି ନେବେ ଖଡ୍ଗେ। ସିଦ୍ଧରାମୟ୍ୟାଙ୍କ ଫେଭରରେ ରାହୁଲ, ଶିବକୁମାରଙ୍କ ସାଥିରେ ସୋନିଆ, କିଏ ହେବେ ମୁଖ୍ୟମନ୍ତ୍ରୀ ତାକୁ ନେଇ ସସ୍ପେନ୍ସ ଚାଲି। ଦୁବାଇରେ ଓଡ଼ିଶା ଦିବସ ସମାରୋହ, ପ୍ରବାସୀ ଓଡ଼ିଆଙ୍କୁ ସମ୍ବୋଧନ କଲେ ମୁଖ୍ୟମନ୍ତ୍ରୀ, କହିଲେ ବର୍ଷେ ତଳେ ଦେଇଥିବା ପ୍ରତିଶ୍ରୁତି ରଖିଲୁ। ନବୀନଙ୍କ ଅକୁହା କଥା ବଖାଣିଲେ ପାଇଟି ସଚିବ ପିକେ ପାଣ୍ଡିଆନ। ଭାରତୀୟ ରାଷ୍ଟ୍ରଦୂତ କହିଲେ ତିନି ମାସରେ ଓଡ଼ିଶାକୁ ଆସିବ ବଡ଼ ପୁଞ୍ଜିନିବେଶ। ତିରିଶରେ ନୂଆ ସଂସଦ ଭବନ ଉଦ୍ଘାଟନ ସମ୍ଭାବନା, ଚାରିମହଲା ବିଶିଷ୍ଟ ଭବ୍ୟ ଏହି କୋଠା ପୁରୁଣାଠାରୁ 17,000 ବର୍ଗମିଟର ବଡ଼। ବିଜେପି ସରକାରକୁ 9 ବର୍ଷ ପୂରିବା ଅବସରରେ ଲୋକାର୍ପଣ କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକ ଲାଗି ରୀତି, ସନ୍ଧ୍ୟା 6ଟାରୁ ରାତି 10ଟା ଦର୍ଶନ ମନା। ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ଅପରାହ୍ନରେ ଦ୍ୱିତୀୟ ଭୋଗମଣ୍ଡପ ନୀତିର ପରେ ଆରମ୍ଭ ହେବ ବନକ ଲାଗି।